ବାତ୍ୟା ଛାଡ଼ିଛି ସତ, ହେଲେ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଆମେ ଯେଉଁ ରହିଛୁ ଭୋଗରାଇ ବ୍ଲକ ଯେଉଁ ରହିଛୁ ବାଘ ଗ୍ରାମ, ସେଇ ବାଘ ଗ୍ରାମ ରହିଛୁ। ସିଧାସଳଖ ଚିତ୍ର ପ୍ରଥମେ ଦେଖେଇବି, ପରବର୍ତ୍ତୀ ସମୟରେ କିଛି ଚାଷୀ ଯେଉଁ ପ୍ରତିକ୍ରିୟା ନେବି। ଇଏ ହେଉଛି ଜଳଦା ବାଘ ଗ୍ରାମର ଚିତ୍ର, ଦେଖୁଥିବେ ଯେଉଁ ଚାଷୀମାନେ ନିଜ ମୁଣ୍ଡରେ ଧାର ତୁଣ୍ଡରେ ମାରି ଯେଉଁ ଚାଷ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଚାଷ କରିଥିଲେ, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ବାତ୍ୟାରେ ନଷ୍ଟ ହୋଇଯାଇଛି। ଦେଖିପାରିବେ ଯେଉଁ ସୁବର୍ଣ୍ଣରେଖା ନଦୀ ତଟ ରହିଛି ଗାଁ ଗାଁ ତଳିଆ ଅଞ୍ଚଳ, ଇଏ ଗୋଟିଏ ମାସ ପୂର୍ବରୁ ଯେଉଁ ଧାନ ଚାଷରେ ବନ୍ୟାପାଣି ବୁଡ଼ିଥିଲା ଏବଂ ଧାନ କ୍ଷତି କରିଥିଲା, କିନ୍ତୁ ଯଦିଓ କିଛି ଧାନ ରହିଥିଲା ବା ଚାଷ ରହିଥିଲା, କିନ୍ତୁ ଯେଉଁ ବାତ୍ୟା ଆସିଲା ସେ ବାତ୍ୟା ଦାନାରେ ପୁରା ଦାନା ଉଜୁଡ଼ି ଦେଇଛି। ତେବେ ଏ ଚାଷୀମାନଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ଦେଖନ୍ତୁ ଗଛ ମାନେ କଇଁ ଗଛ ହେଲାନି, ଧାନ ଗଛ ବଦଳରେ କଇଁ ଗଛ ଚାଷରେ ହେଲାନି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେବେ କିଭଳି ଅବସ୍ଥାରେ ଋଣ ସୁଝିବେ, କିଭଳି ପରିବାର ଚଳେଇବେ, ସେଥିପାଇଁ ଚିନ୍ତା ରହିଛନ୍ତି ଚାଷୀ। ତେଣୁ ଆଲୋଚନା କରିବା, ଜଣେ ଚାଷୀ ଭାଇ ଭାଇ କ'ଣ କହିବେ ଏ ଦାନା ବାତ୍ୟାରେ କିଭଳି ଆପଣଙ୍କ କ୍ଷୟକ୍ଷତି ହେଇଛି ଧାନ? ଆଜ୍ଞା, ମୁଁ 3 ଏକର ଚାଷ କରିଥିଲି। ଆଜ୍ଞା, ମୁଁ 3 ଏକର ଚାଷ କରିଥିଲି। ପ୍ରଥମ ବନ୍ୟାରେ ମୋର ଯାହା ଯେମିତି ଥିଲା, ଦ୍ୱିତୀୟ ବୁଡ଼ାରେ ତ ଚାଲିଗଲା, ତାପରେ ଯାହା ବି ବୁଦେ ବୁଦେ ଥିଲା ମାନେ ଏଇ ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଚଳିବା କେମିତି? ଆମେ ସୋସାଇଟିରୁ 400 ଟଙ୍କା ଲୋନ୍ କରିଥିଲୁ, ବର୍ତ୍ତମାନ କେମିତି ସୁଝିବା ଆମର ଚିନ୍ତାରେ ପଡ଼ିଛୁ। ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଚାଷୀ, ଆଲୋଚନା କରିବା। ଆଜ୍ଞା, ଏ ଜମିର ବର୍ତ୍ତମାନ ଆପଣ କଣ କରୁଥିଲେ? ଆଜ୍ଞା ଆଜ୍ଞା, ବାତ୍ୟାରେ ଧାନ ଗୁଡାକ ସମ୍ପୂର୍ଣ୍ଣ ମୁଡ଼ି ଭାଙ୍ଗି ଯାଇଛି। ସେ ଧାନ ଗୁଡାକ ସଜାଡି ଦେଖୁଥିଲି, ଆମେ ଚାଷ କରୁଥିଲୁ 2 ଏକର ଚାଷ ଭିତରେ ଆମେ ଲୋନ୍ କରି କରିଥିଲୁ, କିନ୍ତୁ ଏ ଚାଷ ଚାଲିବା ଫଳ ଆମ ପରିବାର ପ୍ରତିପୋଷଣ ହବ କି, ସେ କଥା ଆମେ ଚିନ୍ତା କରୁଛୁ। କିନ୍ତୁ ପ୍ରଶାସନ କିଛି ଆମକୁ ସାହାଯ୍ୟ କଲେ ଆମେ ସେ ପାଇଁ ଉପକୃତ ହବୁ। ନିଶ୍ଚିତ ଭାବେ ଦେଖନ୍ତୁ, ରଶ୍ମି ଆହୁରି ଅଛନ୍ତି ଚାଷୀ, ପ୍ରତିକ୍ରିୟା ନବା। ଆମେ ବି ସେ ଚାଷ ଜମି ଭିତରେ ରହିଛୁ, ଚାଷ ଜମିରେ କେତେ ଲେଖାଏଁ ପାଣି ଆପଣ ଅନୁଭବ କରିପାରିଥିବେ ଆମ ସହିତ ଯେଉଁ ଚାଷୀ। ଆଜ୍ଞା, ଏ ଯେ ବାତ୍ୟା ଆସିଲା, ବାତ୍ୟାରେ ଚାଷ କେମିତି କଣ କ୍ଷୟକ୍ଷତି ଅଛି? ଆଜ୍ଞା କହିବି, କାହାକୁ ଶୁଣିବ କିଏ? ପ୍ରଥମେ ତ ମୁଁ ଅର୍ଗସର ଯେଉଁ କର୍ମୀ ଆସି ଆମ ପାଖରେ ପହଞ୍ଚିଛନ୍ତି ଆଜି ଏ ଦୁର୍ଯୋଗ ସମୟରେ, ତାଙ୍କୁ ଧନ୍ୟବାଦ। ଏଠି ପ୍ରଶାସନ ପୁରା ଦୁର୍ବଳ। ଯଦି ଆମେ ପ୍ରଥମେ ବନ୍ୟା ଦୁଇଥର ବନ୍ୟା ପଳେଇଗଲାଣି, ତା ଭିତରେ ଚାଷର ପୁରା କ୍ଷୟକ୍ଷତି, ପୁଣି ଯାହା ବି ବଞ୍ଚିଥିଲା ତାକୁ ଆମେ ସୁସାଇଡ଼ ମାଧ୍ୟମରେ ବା ବ୍ୟାଙ୍କ ମାଧ୍ୟମରେ ଲୋନ୍ ଆଣି ଆମେ ପୁଣି ଔଷଧ ସାର ପ୍ରୟୋଗ କରି ଯେଉଁ ଚାଷ କରିଥିଲେ, ସେ ବି ଏ ବାତ୍ୟା ଆମକୁ ପୁରା ଦାନା ଛଡ଼େଇ ନେଇଗଲା, ଆମ ପାଖରୁ ସମ୍ପୂର୍ଣ୍ଣ ଦାନା ଛଡ଼େଇ ନେଇ ପଳେଇଗଲା। କେମିତି ବର୍ତ୍ତମାନ ଚଳିବେ, କେମିତି ସୁଧିବା କେମିତି, ଇଏ ଆମେ ଏଇ ମିଡ଼ିଆ ଭାଇଙ୍କ ସହ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ସହାୟତା କିଛି ଦିଅନ୍ତୁ ବା ଯୋଜନା ସାହାଯ୍ୟରେ ଆମକୁ ବି କିଛି ଦେଲେ ଆମେ ସେ ଯୋଜନା କରିବେ, ତ ଆମର ଲୋନ୍ ଧାର ସୁଝିପାରିବୁ। ରଶ୍ମି ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି ଯିଏ ଚାଷୀଙ୍କ ଚିନ୍ତା ବନ୍ୟା ପାଇଁ। ଏବେ ଅନେକ କ୍ଷେତ ପାଣି ଜଳମଗ୍ନ ରହିଛି, ଯାହାଫଳରେ ଚାଷ କାର୍ଯ୍ୟ ବେଶ ପ୍ରଭାବିତ ହୋଇଛି, ଯାହାଫଳରେ ଚିନ୍ତାରେ ଚାଷୀ ରହିଛନ୍ତି। ନଜର ରଖନ୍ତୁ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।